ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଯୁଗ ଯେତେ ଆଧୁନିକ ହେଲେ ବି କିନ୍ତୁ ଆମେ ସେଇ ପୁରୁଣା ଜିନିଷ ବ୍ୟବହାର କରୁଛେ। ଏମିତି କେତେଟା ଜିନିଷର ନାଁ କହିପାରିବେ? ମୁଁ କହୁଛି ଶୁଣନ୍ତୁ। ଶିଳ, ଚକି, ଆ ବ୍ୟତୀତ ଆଉ କ'ଣ ଅଛି ପୁରୁଣା ଜିନିଷ ବ୍ୟବହାର କରୁଛନ୍ତି ଆପଣ? ଆମ ଘରେ ତ ଏବେ ବି ଚକି ଆଉ ଶିଳରେ ଆମେ ବି କାମ କରୁଛୁ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କ ଘରେ ଯେତେ ଏସି, ଇନଭର୍ଟର୍ ଯାହା ବି ଥାଉ, କିନ୍ତୁ ଏ ଜିନିଷଟା ଖରାଦିନେ ଆପଣଙ୍କର ବ୍ୟବହାରରେ ଲାଗିବ। ଏଇଟାର ନାଁ କ'ଣ ଜାଣିଛନ୍ତି? ଆମର ଏପଟ ସାଇଡ଼୍ ବିଞ୍ଚଣା ବୋଲି କୁହନ୍ତି। ଆଉ ଲାଇନ୍ ଯଦି କଟିଗଲା, ଇନଭର୍ଟର୍ ତ ସବୁବେଳେ ପାଇଁ ଚାର୍ଜ ଥିବ ବୋଲି ମାନେ ନଥିବ ନା, ସୋଲାର୍ ବି ସବୁବେଳେ ବି କାମ ଥିବ ବୋଲି ମାନେ ନାହିଁ ନା। କିନ୍ତୁ ବିଞ୍ଚଣା କିନ୍ତୁ ଆମେ ସମସ୍ତେ ବ୍ୟବହାର କରୁଛୁ। ଆଉ ସେତେବେଳେ ତ ବହୁତ ଲୋକ ବିଞ୍ଚଣା, ଲାଇନ୍ ତ ଘରେ ଘରେ ନଥିଲା ପୁରୁଣା। ମୁଁ ଯେତେ ଛୋଟ ଛୋଟ ଥିଲି, ମୋର ମନେ ଅଛି, ଆମ ଘରେ ବି ଲାଇନ୍ ନଥିଲା, କିନ୍ତୁ ବିଞ୍ଚଣାରେ ଆମେ ସମସ୍ତେ କରୁଥିଲୁ। ସେତେବେଳେ ଏତେ ଗରମ ନଥିଲା, କିନ୍ତୁ ଏବେ ତ ଦିନକୁ ଦିନ ତ ଯୁଗ ପରିବର୍ତ୍ତନ ହେଉଛି ନା। ଲୋକମାନେ ଗଛପତ୍ର ହାଣିକି ନିଜର ସୌକିନ ପାଇଁକି ସବୁ ଆସବାବପତ୍ର ତିଆରି କରିଛନ୍ତି। ତାପରେ ଗାଡ଼ି ମଟର ବି ଚାଲୁଛି, ଧୂଆଁରେ ଧୂଆଁ ଯେଉଁ ହେଉଛି, ବାୟୁ ବି ପ୍ରଦୂଷଣ ହେଉଛି, ଯେଉଁଥିପାଇଁକା ପ୍ରବଳ ଗରମ ହେଉଛି। ଖରାଦିନେ ବି ରହି ହେଉନାହିଁ ଘରେ, ଲାଇନ୍ ବି ବାରମ୍ବାର କରି କଟୁଛି। ଆଉ ଗରିବ ଲୋକମାନେ ତ, ସମସ୍ତଙ୍କର ତ ଇନଭର୍ଟର୍ ଥିବ ବୋଲି ମାନେ ନାହିଁ କି ସୋଲାର୍ ଥିବ ବୋଲି ମାନେ ନାହିଁ ନା। କିନ୍ତୁ ଯାହାକୁ ଦେଖ, କିନ୍ତୁ ବିଞ୍ଚଣା ହିଁ ବିଞ୍ଚଣା। ଆଉ ସେମିତି ଶିଳ, ଶିଳପୁଆ, ଗ୍ରାଇଣ୍ଡର୍ ଥିଲେ କ'ଣ ହେବ? ସବୁବେଳେ ତ ଲାଇନ୍ ଥିବ ବୋଲି ମାନେ ନାହିଁ ନା। କିନ୍ତୁ ସେଇ ଚକି ଘୋରଣା ଆଜି ଯାଏ ବି ଆମେ ବ୍ୟବହାର କରୁ। ଏମିତି କ'ଣ କ'ଣ ଜିନିଷ ଆପଣମାନେ ସବୁ ବ୍ୟବହାର କରୁଛନ୍ତି ଆଜିକା ଡେଟ୍ରେ? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। Thank you. Jay Jagannath.